ସେଇ ରହିବେ, ସେଇ ପାଣ୍ଡିଆନ ରହିବେ, ସେଇ ବବି ରହିବେ, ସେଇ ତାର ଯୋଉ ଲିଡର ମାନେ ସବୁ ଅଛନ୍ତି ଦେବ ମିଶ୍ର ରହିବ, ସେଇ ଆମର ଯୋଉ ସିଂହ ଇଏ ରହିବେ, ଆମର ବିଦ୍ୟୁତ ମନ୍ତ୍ରୀ ଥିଲେ ଅଚ୍ୟୁତ ସାମନ୍ତ ପରେ ପରେ ଏବେ ବହୁତ ଜଣ ଆଇଏଏସ୍ ଅଧିକାରୀ ପାଖାପାଖି ଭୁବନେଶ୍ୱର ପେରିଫେରୀରେ ଜମି ଗୁଡ଼ାଏ ଜଙ୍ଗଲ ଜମି କିଷାନ ପରିବର୍ତ୍ତନ କରିଛନ୍ତି ଆଉ ଗୁଡ଼ାଏ ଆଇପିଏସ୍ ଅଫିସର ଘୋଟାଲା କରିଛନ୍ତି। ବାହାରିବା ଦରକାର। ମୋହନ ବାବୁ, ତମେ ଜଣେ ଆଦିବାସୀ କୂଳରେ ଜନ୍ମ, ଅନେଷ୍ଟ ଲୋକ, ଗରିବ ପରିବାରରୁ ଆସିଛ। ଏଇ ଯୋଉ ଆଇଏଏସ୍ ଆଇପିଏସ୍ ଇଞ୍ଜିନିୟର ନେତାମାନେ ଜମି ଦଲାଲ କରି ନେଇଛନ୍ତି ଭୁବନେଶ୍ୱର ଚାରିପାଖେ କୋଟି କୋଟି ଟଙ୍କାର ଜମି ଘୋଟାଲା କରିଛନ୍ତି। ଇନକ୍ୱାରି କର, କୋଉ ଆଇଏଏସ୍, କୋଉ ଆଇପିଏସ୍, କୋଉ ଇଞ୍ଜିନିୟର, କୋଉ ଡାକ୍ତର, କୋଉ ନେତା ସବୁ ଜମି ନେଇଛନ୍ତି, ଇନକ୍ୱାରି କରି ବାହାର କର, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ। ବିଜେଡି ନେତା ବି କିଛି ଅଛନ୍ତି, ଯିଏ ଥାନ୍ତୁ, କଂଗ୍ରେସ ନେତା ଥାନ୍ତୁ, ବିଜେଡି ନେତା ଥାନ୍ତୁ, ବିଜେପି ନେତା ଥାନ୍ତୁ, କମ୍ୟୁନିଷ୍ଟ ନେତା ଥାନ୍ତୁ, ଆଇଏଏସ୍ ଆଇପିଏସ୍ ଇଞ୍ଜିନିୟର ଡକ୍ଟର ଯିଏ ଥାନ୍ତୁ, ଆଲାର୍ଟଠୁ ଆରମ୍ଭ କରି ଆଇଏଫ୍ଏସ୍ ପର୍ଯ୍ୟନ୍ତ ବାହାର କର। ଯେଉଁମାନେ ଜମି ଧପାଇକି ନେଇଛନ୍ତି, ଉଜାଲା କରି ନେଇଛନ୍ତି, ଇନକ୍ୱାରି କରି ସେ ଜମି ଫେରସ୍ତ ଦେଇଦିଅ, ସରକାର ନେଇ ଆସନ୍ତୁ। ମୁଁ କହିପାରିବିନି କଂଗ୍ରେସ ବିଷୟରେ, ସେ ତ ମୋତେ ବାହାର କରିଦେଇଛନ୍ତି 6 ବର୍ଷ ପାଇଁ। ଲେଡି ଜଣେ ପୁରା ହଙ୍ଗାମା କରୁଛନ୍ତି। ମୁଁ କହିପାରିବିନି ସେ ଲେଡି କିଏ ବାବା। ମୁଁ କଣ ଶୁଣୁଛି ସେ କଣ ହିମାଳୟରେ ନା କୋଉଠି ତପସ୍ୟା କରୁଥିଲେ, ଜଟପଟ ହେଇଯାଇଛି ତାଙ୍କର। ଆରେ ବାପରେ, ମହାନ ଲେଡି ସେ, କଂଗ୍ରେସ ବହୁତ ସାହାଯ୍ୟ କରିଥିବେ ସେ। ଏବଂ ସେ ହାତ ଦେଖେଇଦେଲେ କୋଉଠି ଲୋକ ଠିଆ ହେଇଯାଉଛନ୍ତି। ଜନ୍ମ କରିବା ଦରକାର ଖାଲି ଗୋଟେ ଲୋକ ଠିଆ ହେଇଯାଉଛି। ହିମାଳୟ ମୁଁ ଜାଣିନି ବାପା, ତାଙ୍କ ନାଁ ଖାଲି ଶୁଣୁଛି। ହିମାଳୟରୁ ଆଇଛନ୍ତି, ବିରାଟ ଜଟ ଆଉ ମହା